बरसुतीला रिमझिम रंग बरसुती हैप्पी होली हैप्पी होली हैप्पी होली टेंगे चलो चलो हैप्पी होली भाई आइसक्रीम खाली कलर रेडी तो हैप्पी होली एथरो केमिति कटिला होली कलर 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 गुल्ला मारिछ ना नुन्नी मारिछ अरे अरे एक रंग होइनी अरे को रंग होइनी थिली लुच्ची की राजा बाबू अटैक करो आ काई डेरी करलो तमो ते ये को रंग होइना नि तमे रंग होइनो किछि माने मु जानि पउनि किछि एकडे एकडे मास्ट देखि मास्ट देखि किस मी ए भाई ए रंग रे किस करियो होनी क्लोज योर आइज एंड किस मी रंग गली पड़ा रेडी नाली रंग रेतंग देहरे लगला रंग एक जोता बोता पिंधिक आई बरयत्री जीवन कौन बरयत्री रंग लगे हैप्पी होली गाइस होली गाइस आशा कर समस्ते भल होली खेली थे कारण आम तो भिडियो कल पड़ो मानते होली पर दिन पड़ी पड़ी तो समस्ते भल होली खेली थे ये वर्ष होली समस्त आनंदमय होता आउ बढ़िया रे कटी था ये वर्ष प्योर गुलाल हैप्पी होली हैप्पी होली वाओ रेडी मोड़ फोटो भी उठेनी पर्यंत सिंगल फोटो भी उठेनी किंतु आम टी कहीं करें भी लगे दा राजा बाबू रखीदे हाँ कला मुंड फोटा कौट मिसा मुंड फोटा ना मुंड फोटा ना मुंड फोटा सरी दिल हांडी कला रखी किए राल रखिथे किए पिचु गोल रखे किए बामिशी मुंड फोटा गोल रखे इन सब रंग आगे आम मारे कि अर्गानिक कलर में होली खेल आपल तो सांग मैंने वर्ष आप बहुत जन कमेंट करते होली भिड कमेडी भिड कहीं आसलानी कारण आम अलग सुट हो जोटा कि आप फेवरेट एपिसोड्रु गए आम रिविल पड़ा जो देखी थे तो जानते हैं जो मैंने देखी ना जानवे आस बहुत जल्दी तेणु होली भिड होनी आोली ब्लगटा होती आप देखिए एंजय करेंगे भिडियो भिडियो तो होनी कि ब्लग होटा बंद हेन ये तो आउ होली विषय कौन कह आम तो होली पिला तो सांग आम एक्चुअली सब स्कूल फ्रेंड आम स्कूल सब सांग मैंने तो बड़ होमें पुणी वीडियो बनाऊु तो स्कूल फ्रेंड मान संगे होली खेल जो मजा बड़ है भी सी मजा गोटे नियारा एक्चुअली तो आम तो खुशी बासी होली मनईचु आशा कर समस्ते खुशी बासी होली मनईदे से काढ़ तो अभाग्य लगे अरे किसमी मास्क नहीं कही अरे किए किस कर तो होली रंग लगे उठरे तो लिखाई डा लगे होली दिव्य दिव्य आसिया जाए देखते व्वेट करूँ से हम खाली आट करूँ बापी आसिया बापी आसिया जाए व्वेट करूँ बंटी तो ना पलिंज पुओ कल करो फोन कर उठे पुणी ब्लॉग स्टार्ट कर पुओ फोन करता हेटी आसिक पहुँचला हैप्पी होली पुओ को रंग हैईना हुआ रेडी गाधे पाधे चिकण कि आई पुओ रंग को हेन जे
ମୁଣ୍ଡ ଗୋଟେ ଟିମାର ମୁଣ୍ଡ ଗୋଟେ ଟିମାର ମିସାଇଲ ମିସାଇଲ ଯିବ ଏଇଠୁ ନାଲି ନେଳି ନାଲି ନେଳି ଖୋଲ ରଙ୍ଗ ଖୋଲ ଗୋଟେ କାମ କରି ଖାଲି ଖାଲି ଫୋନ୍ କରିକି ବୁଲିବି ବ୍ଲଗ୍ କରିବି ମୋ ଧରିକି ରଙ୍ଗ ମାରିବି କଣ ଦାନ୍ତ କଷେଇଲୁ ନା କଣ ଯେ ଦାନ୍ତ କଷେଇଲୁ ଏଇ ଶଳା ସାଇଡ଼୍ରେ ମରାଗଲା ନାଲିଆ ଏଇ ସମସ୍ତଙ୍କୁ ଆଉ ଏଇ ସାଇଡ଼୍ରେ ମାର ସାଇଡ଼୍ଟା ଏଡିଟ୍ କରା ହେଇଛି ସାଇଡ଼୍ଟା ମାର ଶଳା ରେ ଫୋନ୍ଟା ଦେଇଦିଅ ହାପି ହୋଲି ଫୋନ୍ଟା ଦେଇଦିଅ ଚଷମାର କାଣ ଦେଖନ୍ତୁ ବର୍ତ୍ତମାନ ଗୁଡ଼ୁର ପାଳି ରେଡ଼ି ତ ଗୁଡ଼ୁ କ'ଣ ସରେଣ୍ଡର କରିଦେଲେ ହାତ ହାତ ପଛକୁ କରିକି ପୁଅ କ'ଣ ଆଟାକ୍ କଲା ଡାଇରେକ୍ଟ ଦେଖୁଛନ୍ତି ତ ଆମେ ଘର ତଳୁ ବର୍ତ୍ତମାନ ଏମିତି ହେଇଗଲୁଣୁ ଆହୁରି ଦିନ ଜାଗା ଅଛି ଦିନ ଯାକ ବାକି ଅଛି ମାନେ ଘର ତଳୁ ତଳୁ ଆମେ ମାଙ୍କଡ଼ ହେଇଗଲୁଣୁ ଅଲରେଡ଼ି କ'ଣ କରିବା କିନ୍ତୁ ଖାଲି ଫଗୁରେ ଖେଳୁଛୁ ନୋ ମୁଣ୍ଡ ଫଟା ନୋ କେମିକାଲ ନୋ ବାନିଶ ନୋ ମାନେ କିଛି କିଛି ସବୁ ହର୍ବାଲ ହର୍ବାଲ ବୋଲି ତ ଆପଣମାନେ ବି ସେମିତି ଖେଳିଥିବେ ମୋର ଆଶା କାରଣ ଭିଡ଼ିଓ ତ ଲେଟ୍ରେ ପଡ଼ୁଛି ଆଗୁଆ ପଡ଼ିଥିଲେ କହିଦେଇଥାନ୍ତି ପୁଅ କ'ଣ କହିବ ହୋଲିରେ ଏଥର ଆମର ଦର୍ଶକ ଆଜି ଆଉ କିଛି କୁହାବନି ନା ଖାଲି ହାପି ହୋଲି ହାପି ହାପି ହୋଲି ହାପି ହୋଲି ଆଉ ପୁଅ କେତେ ବର୍ଷ ହେଲାଣି ରଙ୍ଗ ଖେଳୁଛୁ ଗୋଟେ କ୍ୱେଶ୍ଚନ୍ କେତେ ଜଣ ଭାଙ୍ଗ ପିଇକି ଖାଲି ହେଇକି ପୁରା ସାପ ହେଇକି ପଡ଼ିଥିଲେ ଟିକେ କମେଣ୍ଟରେ ଜଣେଇବେ ଆଜି ଆଜି ଏମିତି ଏମିତି କିଛି ବ୍ୟକ୍ତି ବିଶେଷ ଥିବେ ଯିଏକି ଜାଣିନଥିବେ ତାଙ୍କୁ ଅଜାଣତରେ ଭାଙ୍ଗ ପିଇ ଦେଇଥିବେ ସେଭଳିଆ ଲୋକ ବି କେତେ ଜଣ ଅଛନ୍ତି କମେଣ୍ଟରେ ଜଣେ ହାପି ହୋଲି ସୋନୁ ଭାଇ ଆରେ ଡାଲେମା ହାପି ହୋଲି ଡାଲେମା ହାପି ହୋଲି ରେଡି ସବାଇ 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 ଦେଖି ମୋଟା ଦେଖି ଇଏ ହେଉଛି ସ୍ପେସିଆଲ କହଞ୍ଚେ ହାପି ହୋଲି ଘରୁ ବାହାରୁ ବାହାରୁ ଏମିତି ଅବସ୍ଥା କାହାର ହୁଏ ଦେଖନ୍ତୁ ଚିକେନ ଚାକେନ ଡ୍ରେସରେ ପୁଣି ଗଲା ଆଉ କିଛି ନାହିଁ ଆଜିର ଘସା ହେଲା ଦେଖ ଚିହ୍ନି ପାରିବେନି ଲୋକ ନବା ତ ଏଠି ତ ହାପି ହୋଲି ହେଇଗଲା ତ ଚାଲ ଘରକୁ ପଳା ଗାଧେଇ ପଡ଼ ଏମିତି କ'ଣ ଆଇଲ ମାନେ ଘରୁ ବାହାରୁ ବାହାରୁ ଯଦି ଏମିତି ଅବସ୍ଥା ପୁଣି ଦିନ ଯାକ ଅଛି ଭାଇ ହାପି ହୋଲି ସାଙ୍ଗମାନେ କ'ଣ କହିବ ହୋଲିରେ କେମିତି କ'ଣ ହେବ ହେଲେ କେବଳ ଫଗୁରେ ଖେଳନ୍ତୁ ମୁଣ୍ଡ ଫଟା ଖେଳି ସାରିଲେ ଆମ ଭିଡ଼ିଓ ପରେ ପଡ଼ିବ ନା କହିଦେଇଛ ଜଗନ୍ନାଥ ଜୟ ଶ୍ରୀରାମ ଜୟ ଶ୍ରୀରାମ ଆଉ ଘରୁ ତେଲ ଲଗେଇ ଆସନ୍ତୁ ମୁଣ୍ଡ ଫଟା ଆଉ ମୁଣ୍ଡ ଫଟା ମିଶେଇ ଖେଳୁ ନିଶା ଦ୍ରବ୍ୟ ପାନ କରନ୍ତୁ ନାହିଁ ଭାଙ୍ଗ ଖାଆନ୍ତୁ ନା ଭାଙ୍ଗ ଖାଆନ୍ତୁ ଅସୁବିଧା ନାହିଁ ଆପଣ ଇଚ୍ଛା ଗୁଲା ମାରିଛୁ ନା ନୁନି ମାରିଛୁ ଏଇଟା ଆର ବର୍ଷ ହେଇଗଲା ଆଜିକି ଡାଇଲଗ୍ଟାକୁ ଡାଇଲଗ୍ ବର୍ଷ ହେଇଗଲା ଫାଇନାଲି ମୋତେ ଦେଉନୁ ମୁଁ ବୋଳିବିନି ତମ ନା ନା ତମେ ବୋଳିପାରିବ ପେଣ୍ଟ ଖୋଲି ବୋଳିବ ଯାହାର ଉପରେ ରଙ୍ଗ ହେଇ ସେମାନେ ତମର ପେଣ୍ଟ ଖୋଲି ବୋଳିବ ଭାଇ ମୁଁ ବ୍ଲଗ୍ କରିଛି ମୋର ଅଳ୍ପ ବୋଳିବ ଛଡ଼ ଛଡ଼ି ନାହିଁ ବାସ ଦାନ୍ତ କଷେଇ ଦେବା କି ଧଳା ଦେଖାଉଛି କ'ଣ ଧଳା ଦେଖାଉଛି କୁଆଣ ଦାନ୍ତ କ'ଣ ଧଳା ଦେଖାଉଛି
ମାନେ ଲାଗୁଛନ୍ତି କିଡନାପ କରିକି ଅଣା ହେଇଛି, ଟର୍ଚର କରା ହେଇଛି କି? ମୁଁ ପାନ ଖାଇଛି, ଲାଖି ହେଇଛି ଗାଡି ରେଡି କରା ହଉଛି, ଚାଲ ଚାଲ ମାଡି ଚାଲ, ଗାଡି ବାହାରିଲା ଆମର, ଚାଲ ହାପି ହୋଲି। ହୋଲିର ହାର୍ଦ୍ଦିକ ଶୁଭକାମନା ଅଭିନନ୍ଦନ ସମସ୍ତଙ୍କୁ, ମୋର ହାପି ହୋଲି। ଆଉ କଣ କହିବୁ ନା ଭାଇ, ହାପି ହୋଲି। କହିଛନ୍ତି ତା ମୁଖଟା ଲେଖା ହେଇଛି, ହାପି ହୋଲି। ହାପି ହୋଲି ମିଲନ। ଏ ବାପି ବାପି ଯଦି ଆସିନି ଆଜି ସେଥିପାଇଁ ମିଲନ ଦାଇ, କାରଣ ତାର ଫିଲ୍ମ ସୁଟିଂ ଚାଲିଛି। ସେ କହିଲା ତୋ ରଙ୍ଗ ହେଲେ କଣ୍ଟିନ୍ୟୁଟି ଅଛି, ତୁ କରିପାରିବୁ। ଟୋଟାଲ ରଙ୍ଗ ହେଲେ ଯେତିକିଟା ସିନ୍ ଅଛି ସିନେମାରେ କଟା ହେଇଯିବ। ଆମେ ତ ଫଗୁରେ ଖେଳୁଛୁ ନା, କିଛି ହବନି ନା। ନା ଆମର ଅର୍ଗାନିକ କଲର ହାତରୁ ଛାଡ଼ି ହେଉଛି, କେଉଁଠି ଗୋଟେ ଗାଧେଇବା। ଆଉ ଆମ ପାଖେ ପହଞ୍ଚିଯାଇଛନ୍ତି ମାଷ୍ଟ୍ରେ ବାବୁଡି ଆଉ କାନା ଭାଇ। ହାପି ହୋଲି, ହାପି ହୋଲି ଭାଇ, ହାପି ହୋଲି, ହାପି ହୋଲି, ହାପି ହୋଲି, ହାପି ହୋଲି, ହାପି ହୋଲି ରୋମି, ହାପି ହୋଲି, ହାପି ହୋଲି ଭାଇ, ହାପି ହୋଲି ମାଷ୍ଟ୍ରେ। ଏ ବାବୁଟି ମାଷ୍ଟ୍ରେ ଏପଟେ ରହିଥା, ରହିଥା, ଦିଅ ଦିଅ ଦିଅ, ଆଉ ଟିକେ ଦିଅ, ଆଉ ଟିକେ କାନାଇ, ହାପି ହୋଲି। ଏ ରେଡି ଆକୁ ଚୁଟି ହେଇନି, ରେଡି ଗାଲରୁ ଗାଲ ରଙ୍ଗ ଦେଖନ୍ତୁ। ମିଲନ ମିଲନ ଆସିଯାଇଛି। ଆରେ ଏ ଭାଇ କିଏ, ଭାଇ କିଏ, ଚିହ୍ନନ୍ତୁ, କିଏ କିଏ କହିପାରିବ କିଏ ବୋଲି। ହାପି ହୋଲି ଏ ଭାଇ, ଆମେ ପହଞ୍ଚିଯାଇଛୁ ବର୍ତ୍ତମାନ ବାପି ଘର ପାଖେ, ବାପି ଘର ତଳେ। ତାର କାଲି ସୁଟ୍ ଅଛି, ଦେଖି ଦି ଅସୁର ଲଢେଇ ଲାଗ, ଦି ମୁଖା ରାକ୍ଷସ। ହାପି ହୋଲି, କୁଆଡେ ତୁ ସକାଳୁ କାଇଁ ଆସୁନଥିଲୁ ବାପି? ସକାଳୁ ଆଇଥିଲେ ଏତେ ରଙ୍ଗ ହେଇନଥାନ୍ତୁ ରେ ଭାଇ। ଏଇଟା ହଉଛି ଲାଷ୍ଟ ରଙ୍ଗ, ଭାଇ ବୋଳିବ, ଭାଇ ବୋଳିବ।
ଏଇଟା ହଉଛି ଲାଷ୍ଟ ରଙ୍ଗ ଆଜିର ନା କି ନିଜେ ନିଜେ ଆଇସ୍କ୍ରିମ ଆଇସ୍କ୍ରିମ ଆରେ ଗୁରୁ ହାପି ହୋଲି ବାପି ହଠାତ ବାହାରିଲୁ ଏତେ ରଙ୍ଗ ହେଇଗଲୁ କେମିତି ଲାଗୁଛି ରଙ୍ଗ କରିଦେଲେ ବିକଜ କ'ଣ କରିବା ଭାଇଙ୍କୁ ଭଲ ପାଇବା ମୁଁ ସକାଳୁ ସକାଳୁ ଶୋଇପଡ଼ିଥିଲି ଫୋନ୍ ଉଠାଉନଥିଲି କାଇଁ ଫୋନ୍ ଉଠାଉ ହବୁନୁ ଏଇନା ଏଇନା ତ ଲାଷ୍ଟ ତୋତେ ରଙ୍ଗ ବଳା ହେଲା କିନ୍ତୁ ସବୁଠୁ ଅଧିକା ରଙ୍ଗ ତୁ ବଳା ହେଲୁ ତୋ ଦେହରେ ନା ମାଡ଼ ଖାଉନୁ ହୋଲିଟା କହିବୁ ପୁରା ନା ମାନୁ ହୋଲି ହେ ଆରେ ଫୋନ୍ ପଡୁଛି ରଙ୍ଗ ରଙ୍ଗ ଜାରି ରହୁ ହଁ ବାସ୍ ବାପି ଆକ୍ଚୁଆଲି ହୋଲି ଖେଳିଛି ଆରେ ମାଷ୍ଟର ବଢିଆ ଲୁକ୍ ହାପି ହୋଲି ବୁଗୁ ହାପି ହୋଲି ସବୁ ରଙ୍ଗ ଟିକେ ଆଣିଲେ ସବୁ ରଙ୍ଗରୁ ଟିକେ ଟିକେ ଆଣ ସବୁ ଆଉ ଆଣିଲେ ଆଉ ଆମର ଆରେ ଆଣ ଟିକେ ରଙ୍ଗ ଆଣ ନାଲି ବ୍ଲୁ ଟିକେ ଆଣ ରେ ପିଲେ ଟିକେ ରଙ୍ଗ ଆଣ ଅଲଗା ଅଲଗା କଲର ଜୋର କରା ଖାଲି ମୁଁ ଧୋଇବ ଆଉ ଟିକେ ଆଉ ଟିକେ ଆଉ ଟିକେ ହଳଦୀ ଟିକେ ଆଣିଦିଅ ହଳଦିଆ ଟିକେ ଅରେଞ୍ଜ ଟିକେ ରେଡି ତ ରେଡି ହାପି ହୋଲି ଏଥର କେମିତି କଟିଲା ହୋଲି କଲର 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 ଏଥର ହୋଲି କେମିତି କ'ଣ କଟିଲା ହୋଲି କଟି କଟି ପୁରା ଆମେ ହାଲିଆ ପୁରା ଖରାକୁ ହୋଲିରେ ଯୋଉ ରଙ୍ଗ ଖେଳ ବାକି ମୁଣ୍ଡ ଫଡ଼ା ନାହିଁ ଭାରି ଖୁସି ଲାଗୁଛି ଭାରି ଖୁସି ଲାଗୁଛି ଫଗୁ ମାନେ ଝାଡ଼ି ଦେଲେ ଛାଡ଼ି ଯାଉଛି ଚାଲ ଚାଲ ପିଲାଙ୍କୁ ଆମର ଫଲୋ କର ଚାଲ ଝାଡ଼ି ଦେଲେ ଛାଡ଼ି ଯାଉଛି ନାଇଁ କି ରେଡି ଏହା ଗଳି ପଡ଼ିବ ହାପି ହୋଲି ଆଉ ଏଥର ହୋଲି ଆମେ ନିଜ ନିଜ ଭିତରେ ବୋଳାବୋଳି ହେଇକି ବି ବହୁତ ଟାଇମ୍ ପଳେଇଲା ଆଉ ଆମର ଦରକାର ନାହିଁ ଆମର ଭାଇ ମାନେ ରେଡି ସବୁ ନାଇଁ କି ସବୁ ରେଡି ଆଉ ଆମ ଭିୟର୍ସ ମାନଙ୍କ ପାଇଁ କିଛି ପତେ ଭିୟର୍ସ ମାନଙ୍କୁ ସମସ୍ତଙ୍କୁ ରଙ୍ଗର ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଆମେ ଟିକେ ପଛରେ ଜଣେଇଲୁ କାରଣ ଆଜି ବ୍ଲଗ୍ସ କରିକି ତ ପୁଣି ପକେଇବାର ଅଛି ନା କାଲି ପକେଇବ ହଁ ତ ବ୍ଲଗ୍ସ ପଢିବ ପଛରେ କିନ୍ତୁ ସମସ୍ତଙ୍କୁ ରଙ୍ଗ ପର୍ବର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଆପଣମାନେ ଏମିତି ଭଲ ପାଉଛନ୍ତି ଭିଡ଼ିଓ ଗୁଡ଼ାକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଟି ଅପଡେଟ୍ ଧୀରେ ଧୀରେ ଆସିବ କାମରୁ ଆମେ ହାଲକା ମାରିଲା ମାନେ ସଦାବେଳେ ଅପଡେଟ୍ ପଡ଼ିବ ସମସ୍ତଙ୍କୁ କହିବି ଲାଇକ୍ ଫଲୋ ସେୟାର ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ ଜୟ ଜଗନ୍ନାଥ ହାପି ହୋଲି ଭାଇ ହାପି ହୋଲି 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 ଚିକୁଆଇ ହାପି ହୋଲି ବର୍ତ୍ତମାନ ଆମର ହୋଲି ଖେଳ ସରିଗଲା ହାପି ହୋଲି ଆଉ ଥରେ ସମସ୍ତଙ୍କୁ
ବର୍ତ୍ତମାନ ଆମ ସାଙ୍ଗମାନେ ସବୁ ପୋଖରୀକୁ ଗାଧେଇବାକୁ ଗଲେ, ଆମେ ଯାଇନୁ କାରଣ ସିମ୍ପୁଲ ଆମକୁ ପହଁରା ଆସିନି। ମୁଁ ଆଶା କରୁଛି ଏଇ ବର୍ଷ ସବୁ ଭଲରେ ଭଲରେ ହୋଲି ଖେଳିଥିବେ ଆଉ 2024 ଖୁସି ପୁରା ଆନନ୍ଦମୟ ହୋଇଥିବେ ଆପଣଙ୍କର। ଆମର ତ ବଢ଼ିଆ ହେଲା, ଆମେ ପୁରା ପୁରା ମାର୍କେଟ ସାରା ବୁଲିଲୁ ଆଉ ଭିଡ଼ିଓ କିଛି କରିବି ହେଇନି କାରଣ ରଙ୍ଗ ଫଙ୍ଗ ହେଇକି ଦୁନିଆ ଗୋଟେ ମଜାମସ୍ତି ମାହୋଲ ଗୋଟେ ଚାଲିଥିଲା। ତ ଆଉ ହୋଲି ବିଷୟରେ ତ କିଛି କହିହେବନି କାରଣ ସେ ଗୋଟେ ଖୁସିର ପର୍ବ, ଯେହେତୁ ତା ବିଷୟରେ କହିଲେ ସରିବନି। ଆଜି ସମୟ ବଞ୍ଚେଇ ରଖୁଛୁ, ଆର ବର୍ଷ ପୁଣି ଆସିବୁ ହୋଲି ବା ଆର ବର୍ଷ ହୋଲି ଆମେ ପ୍ଲାନ୍ କରିଛୁ, କିଛି ଗୋଟେ ଧମାକେଦାର ହବ, ଧମାକେଦାର ସେ ସିଓର ହବ, ଟ୍ରାଏ କରିବୁ କମେଡ଼ି ଭିଡ଼ିଓ ଆଣିବା ପାଇଁ, କିନ୍ତୁ ବ୍ଲଗ୍ ତ ଧମାକେଦାର ହବ ଆମେ ପ୍ଲାନ୍ କରିଥିଲୁ। ଏଇ ବର୍ଷ ଏଇ ବର୍ଷ ପସିବୁଲ୍ ହେଲାନି, ନେକ୍ସଟ ଇୟର୍ ସିଓର ପୁରା ଅଲଗା ପ୍ରକାର ହୋଲି ମାହୋଲ ହବ। ରହିଲୁ, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ, ବହୁତ ଦୁଃଖ ଲାଗୁଛି, ସେ କରିଦେବେ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆମର ଭଲ ଲାଗୁଛି ପ୍ଲିଜ୍ ସେୟାର ସେୟାର ଟିକେ ଖାଲି କରନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍ ଶୁଭମ ରୋମି ବ୍ଲଗ୍ସ, ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ ପ୍ଲିଜ୍ ସେୟାର। ଥ୍ୟାଙ୍କ ୟୁ।